ନିଜକୁ ନିଜେ ଚିହ୍ନି ପାରିଥିବା ଲୋକ ଅନ୍ୟର ଭଲ ଖୋଜେ ନାହିଁ। ମୋ ଶବ୍ଦଟି ଏକ ଅହଂକାର ଶବ୍ଦ। ମୋ ଶବ୍ଦ ଉଚ୍ଚାରଣ କରି ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଏ କଥା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।